ସାର୍, ଆପଣ ଯେମିତି କହିଲେ, ବହୁତ ସାରା ଜିନିଷ ଅଛି ଯୋଉଥିରୁ ଆମକୁ ଆଲର୍ଜି ହେଇପାରୁଛି। ତ ସେଇଟା ନ ହବା ପାଇଁ କ'ଣ କେମିତି ପ୍ରିକସନ୍ ନେଇ ହବ କି କ'ଣ ଅଛି ତାର? ଦେଖନ୍ତୁ, ଆଲର୍ଜିକ୍ ରିଆକ୍ସନ୍ସ ଗୁଡ଼ାକ ବେଳେବେଳେ ହେରିଡିଟାରୀ ଥାଏ, ବେଳେବେଳେ ଆକ୍ୱାୟାର୍ଡ ଥାଏ। ଆକ୍ୱାୟାର୍ଡ ମାନେ କ'ଣ? ୱିଥ୍ ଟାଇମ୍ ବଡି ଯେତେବେଳେ ମଲ୍ଟିପୁଲ୍ ଟାଇମ୍ସ ସେଇ ଆଲର୍ଜେନକୁ ଏକ୍ସପୋଜର ହେଉଛି, ବଡିର ଆମର ଯେଉଁ ନ୍ୟାଚୁରାଲ ରେସ୍ପନ୍ସ ବେଳେବେଳେ ବି ଚେଞ୍ଜ ହେଇଯାଏ, ତାକୁ ସେ ଆବନର୍ମାଲି ବିହେଭ୍ କରେ। କିଛି କିଛି ଲୋକଙ୍କର ଜନ୍ମରୁ ତାଙ୍କର ଥାଏ, ହେରିଡିଟାରୀ ଥାଏ। ତ ହେରିଡିଟାରୀ ଇସ୍ୟୁସ୍ ଗୁଡ଼ାକ ତ ଆମେ ସଲ୍ଭ କରିବା ପାଇଁ ତାର ତ we and approach ଅଲଗା, ଯେଉଁଟା ଆମେ ଇନ୍ ଡିଟେଲ୍ସ ଆମେ ଡିସ୍କସନ୍ ଆମକୁ କରିବା ଦରକାର। ଆଉ ଯଦି ଆମେ କହିବା ଆକ୍ୱାୟାର୍ଡ କଜେସ୍, ଯେମିତି ଫର୍ ଏକ୍ଜାମ୍ପଲ୍, ଲେଟ୍ ସେ ଆପଣଙ୍କର ଡଷ୍ଟ ଆଲର୍ଜି ହେଉଛି, ତ ଆପଣ ବାହାରକୁ ଗଲା ବେଳକୁ ପ୍ରପର୍ ଫେସ୍ ମାସ୍କ ପିନ୍ଧିବେ, ଯେଉଁ ଫେସ୍ ମାସ୍କ ଯେଉଁଟା ଡଷ୍ଟ ପାର୍ଟିକିଲ୍ସ ଏକ୍ସପୋଜର୍ କମେଇବ। ନହେଲେ ଆଟଲିଷ୍ଟ ଗୋଟେ ହ୍ୟାଣ୍ଡକରଚିପ୍ ୟୁଜ୍ କରିପାରିବେ। ଆପଣ ଦେଖୁଛନ୍ତି ଆପଣଙ୍କ ବାହାର ପରିବେଶ, ବାହାରେ ବହୁତ ଡଷ୍ଟ ମାନେ ଉଡ଼ୁଛି, ଆପଣ ପାଣି ସ୍ପ୍ରେ କରିପାରିବେ। ଠିକ୍ ଅଛି। ଆଉ ଗୋଟେ କ'ଣ, ଆପଣ ଯଦି ଜାଣୁଛନ୍ତି ଗୋଟେ ପର୍ଟିକୁଲାର ଫୁଡ୍ ଓ ପର୍ଟିକୁଲାର ମେଡ଼ିସିନ ଆପଣଙ୍କ ଆଲର୍ଜିକ୍ ରିଆକ୍ସନ୍ ହେଉଛି ଏଇଟା କନଜ୍ୟୁମ୍ କଲା ପରେ, ତ ସେଟାକୁ ଆମେ ଇନ୍ ଫ୍ୟୁଚର୍ ଆଭଏଡ଼ କରିବା। ତ ନାଇଁ, ସେଇଟାକୁ ଆମ ରିଟେନ୍ ଫର୍ମରେ ଆମର ରହିବା ଦରକାର। ଆପଣ ଯେମିତି କହୁଛନ୍ତି, ଯେମିତି ଆପଣ କହିଲେ କପଡ଼ାରୁ, କୋଉ କପଡ଼ାରୁ ଆଲର୍ଜି ଅଛି, ସେଟା ଜାଣିବା ପାଇଁ ବି ତ ମାନେ କେମିତି ଜାଣିବେ? ଦେଖନ୍ତୁ, ଜାଣିବାଟା ଯେଉଁ ଜିନିଷଟା, ସେଟା ପର୍ସନ୍ ଟୁ ପର୍ସନ୍ ଭ୍ୟାରି କରେ। ଲେଟ୍ ସେ ଆପଣ ଅବି କ'ଣ କଲେ ନା ପିନ୍ଧିଲେ ବନାରସୀ ଶାଢ଼ୀ ପିନ୍ଧିଲେ, ତ ହେଇପାରେ ଆପଣଙ୍କ ବଡିକୁ ସେଇଟା ସୁଟ୍ କରୁଛି, ଆଉ ଜଣେ ବଡିକୁ ସୁଟ୍ କରିବନି। ଜଣେ ସିଲ୍କ ଶାଢ଼ୀ ଜଣେ ପିନ୍ଧୁଛନ୍ତି, ତାଙ୍କୁ ସୁଟ୍ କରିବ, ଆପଣଙ୍କୁ ସୁଟ୍ କରିବନି। ସଲ୍ୟୁସନ ହିସାବରେ କ'ଣ ଟୋଟାଲ ଏଭଏଡ୍ କରିବେ? ସଲ୍ୟୁସନ୍ ହେଉଛି ଏଇଆ ଯେ ଆପଣ ଯଦି ଜାଣୁଛନ୍ତି ଏଇ ଜିନିଷଟା ମୋ ବଡିକୁ ସୁଟ୍ କରୁନି, ଟ୍ରାଏ କରିବେ ମୋ ଆପଣଙ୍କ ବଡିକୁ ସେ ମେଟେରିଆଲଟା କଣ୍ଟାକ୍ଟରେ ନ ଆସିବା ପାଇଁ। ଏଇଟା ହେଉଛି ଗୋଟେ we. ଆଉ ଯଦି କିଛି ଗୋଟେ ରିଆକ୍ସନ୍ସ ହେଉଛି, ଫର୍ ଏକ୍ଜାମ୍ପଲ୍, ଆପଣ ଡ୍ରେସଟା ପିନ୍ଧିଲେ, ପିନ୍ଧିଲା ପରେ ଆପଣ ଇଭିନିଂରେ ଦେଖିଲେ ସେଠି ସବୁ ଆପଣଙ୍କ ବେକରେ ସବୁ ରାସେସ୍ ସ୍କିନ୍ ହେଇଯାଇଛି। ରାସେସ୍ ହେଇଯାଇଛି, କି ଗୋଟେ ସ୍ପ୍ରେଟା ଆପଣ କନଜ୍ୟୁମ୍ କଲା ପରେ ସ୍କିନ୍ ରାସେସ୍ ହେଇଗଲା, ଡ୍ରଗ୍ସ କନଜମ୍ପସନ୍ କଲା ପରେ ମୁହଁ ଫୁଲିଗଲା କି ଫଳିଗଲା, ତ ସେଇ କଣ୍ଡିସନରେ ମେଡ଼ିକେସନ୍ସ ନେଇପାରିବା। But that is not prevention. ଏଇଟା ହେଲା ପରେ ଆମେ କରିବା। ଆଉ ପ୍ରିଭେନ୍ସନ୍ ଯୋଉଟା ମୁଁ କହିଲି, ଆପଣ ଜାଣିଲେ ଗୋଟେ ଜିନିଷଟାକୁ, ଆପଣ ତ ଆଭଏଡ୍ କରିବେ। ଆଭଏଡ୍।